ଏଥିରେ ଆମର 16 ରାଜ୍ୟ 30 ଜିଲ୍ଲାର ଅଛନ୍ତି ଆଉ 7 ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଆଉ ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଏଥର ଆମେ ପ୍ରାୟ ସବୁ ପ୍ରକାର ଜିନିଷକୁ ପ୍ରାଧାନ୍ୟ ଦେଇଛୁ, ଅଧିକ ପ୍ରାଧାନ୍ୟ ଦେଇଛୁ, ଆମର ମାଣ୍ଡିଆକୁ ଅଧିକା ଦେଇଛୁ। ଆପଣ ଜାଣି ଖୁସି ହେବେ, ଆମର ଆସନ୍ତା ଗତକାଲି ଯେଉଁଟା ଇନାଗୁରାଲ ପ୍ରୋଗ୍ରାମ ଥିଲା, ସେଇ ଇନାଗୁରାଲ ପ୍ରୋଗ୍ରାମରେ ଆମର ଯେତିକି ପ୍ରକାର ଡିସେସ୍ ହେଇପାରିବ ମାଣ୍ଡିଆରେ, ଆମର ଯେଉଁ ଅତିଥିମାନେ ଆସିଥିଲେ ଆମେ ସେଇଥିରେ ସେମାନଙ୍କୁ ଆପ୍ୟାୟିତ କରୁଥିଲୁ। ଉଦ୍ଦେଶ୍ୟ ଥିଲା କିନ୍ତୁ ଅଧିକରୁ ଅଧିକ ମାଣ୍ଡିଆର ଲୋକ ଜାଣନ୍ତୁ ତାର କେତେ ପ୍ରକାର ଖାଦ୍ୟ ହେଇପାରୁଛି। ଆମେ ଆଶା ରଖୁଛୁ ଏ ବର୍ଷ 20 ରୁ 25 କୋଟି ଡେଫିନେଟଲି ହେବ। ଆଉ ଗତକାଲି ଆପଣ ଦେଖୁଥିବେ ଚନ୍ଦ୍ରଗଣ ଥିବା ସତ୍ତ୍ୱେ ମଧ୍ୟ ବହୁତ ଭଲ ବିଜନେସ୍ ହେଇଛି, ବହୁତ ଭଲ ଭିଡ଼ ଥିଲା। କାରଣ ଆମେ କ'ଣ କଲୁ, 7 ତାରିଖକୁ ଯେହେତୁ ଷ୍ଟଲ୍ ଆଲଟମେଣ୍ଟ କରିଦେଲୁ, 8 ତାରିଖର ଫୁଲ୍ ଦିନଟା ଆମେ ସବୁ ତାକୁ ସଦୁପଯୋଗ କଲୁ। ସେଥିରେ ଆମର ଏଠି ଅଛି 460 ଷ୍ଟଲ୍ ଅଛି, 422 ଆପଣ ପ୍ରଡ଼କ୍ଟ ଷ୍ଟଲ୍ ଆଉ 30 ଅଛି ଆପଣଙ୍କର ଇଏ ଷ୍ଟଲ୍ ଆଉ ଗ୍ରାଉଣ୍ଡ ଡିସପ୍ଲେ ମଧ୍ୟ ଅଛି। ଆମେ 15 ମାଣ୍ଡିଆର ଆଇଟମ୍ କରିକି ଆଣିଛୁ, ତ ବହୁତ ଭେରାଇଟିର ନୂଆ ନୂଆ ଆଇଟମ୍ କରିଛୁ। ଏବେ 3 ହେଲାଣି ପ୍ରଥମ ଷ୍ଟଲ୍ ପକାଇଥିଲୁ ବାଙ୍କି କୁମାର ପୂର୍ଣ୍ଣିମା ଉତ୍ସବରେ। ଆମ ବିପିନ ସାର୍, ଓର୍ମାକ୍ସର ସାର୍ ଆମକୁ ଦେଖିକି କହିଲେ କଟକରେ ନୂଆ ତ ପ୍ରଡ଼କ୍ଟ କରିଛ ବାଙ୍କିରେ, ଯେହେତୁ ଏବେ କଟକରେ ବାଲିଯାତ୍ରାରେ ପକାଅ, ତ ସେଥିପାଇଁ ଆମେ ବାଲିଯାତ୍ରାରେ ଏଇଟା ସେକେଣ୍ଡ ଷ୍ଟଲ୍। ତ ଆମେ 20 ମହିଳା ମିଶିକି 15 ଆଇଟମ୍ କରିକି ଲୋକଙ୍କୁ ଆଗ ଟେଷ୍ଟ କରୁଛୁ, ଚାହିଦା ବି ଆମ ଠିକ୍ ଠାକ୍ ଅଛି, ଲୋକଙ୍କର ପସନ୍ଦ ବହୁତ ଭଲ ଅଛି। ଯେହେତୁ ଆମ ମାନେ ବାଙ୍କିରେ ଆମର ଏଇ ମାଣ୍ଡିଆର ପ୍ରଡ଼କ୍ଟରେ କିଛି ନୂଆ ହେଇକି ଥିଲା, ତ ଆମେ ନୂଆ ହେଇକି ଆଣିଛୁ, ଯେତିକିରେ ଆମର ଠିକ୍ ଠାକ୍ ଅଛି। କାଲି ଆସିଥିଲେ ଆଠଗଡ଼ର ମନ୍ତ୍ରୀ ଆସିଥିଲେ, ତ ସିଏ ଆମଠୁ 500 ବହୁତ ବହୁତ ପ୍ରକାର ଆଇଟମ୍ ନେଇକି ମାଣ୍ଡିଆର ବିସ୍କେଟ୍, ମାଣ୍ଡିଆର ଛତୁଆ, ମାଣ୍ଡିଆର ଚୁନା ସବୁ ନେଇକି ଯାଇଛନ୍ତି, ବହୁତ ଖୁସି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।